ହଠାତ୍ ବଦଳିଗଲା ଭାରତୀୟ ଓପନିଂ ଯୋଡ଼ି। ଆଜି ଟି ଟ୍ୱେଣ୍ଟି ବିଶ୍ୱକପ୍ର ସୁପର ଏଇଟ୍ର ମହାମୁକାବିଲାରେ ଟିମ୍ ଇଣ୍ଡିଆ ନିଜର ପ୍ରଥମ ମ୍ୟାଚ୍ ଖେଳିବ ଆଫଗାନିସ୍ତାନ ବିପକ୍ଷରେ। ୱେଷ୍ଟଇଣ୍ଡିଜ୍ର ବାରବୋଲ ଷ୍ଟାଡିୟମରେ ଆଜି ସନ୍ଧ୍ୟା 8ଟାରେ ସୁପର ଏଇଟ୍ର ପ୍ରଥମ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ ଆଫଗାନିସ୍ତାନ ଦଳ ବିପକ୍ଷରେ। ତେବେ ଏଥିଲାଗି ଶକ୍ତିଶାଳୀ ଦଳ ଘୋଷଣା କରିଛନ୍ତି ରୋହିତ ଶର୍ମା। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହିତ ଯୁବ ଓପନର ୟଶସ୍ୱୀ ଜୟସ୍ୱାଲ ଆଜିର ମ୍ୟାଚ୍ରେ ଓପନ୍ କରିବାର ନଜର ଆସିବେ। ମଧ୍ୟକ୍ରମରେ ବିରାଟ କୋହଲି ପରେ ରିଷଭ ପନ୍ଥ ଏବଂ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବେ ଏବଂ ଭାରତୀୟ ଅଲରାଉଣ୍ଡର ଭାବେ କୁମ୍ଫୁ ପାଣ୍ଡିଆ ରବୀନ୍ଦ୍ର ଜାଡେଜା ଅକ୍ଷର ପଟେଲଙ୍କ ସମେତ ଚାଇନା ବ୍ୟାନ୍ ସ୍ପିନ୍ ବୋଲର କୁଲଦୀପ ଯାଦବ ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନ୍କୁ ଫେରିବେ। ସେପଟେ ଭାରତୀୟ ଦ୍ରୁତ ବୋଲର ଭାବେ ଜସ୍ପ୍ରୀତ ବୁମ୍ରାଙ୍କ ସହିତ ଆଫଗାନିସ୍ତାନ ଦଳର ବ୍ୟାଟରମାନଙ୍କୁ ଘାଇଲା କରିବେ ଅର୍ଶିଦୀପ ସିଂ। ତେବେ ଆଜିର ମ୍ୟାଚ୍ରେ ଆଫଗାନିସ୍ତାନ ଦଳ ବିପକ୍ଷରେ ଟିମ୍ ଇଣ୍ଡିଆ ପକ୍ଷରୁ କେଉଁ ବ୍ୟାଟର ବିସ୍ଫୋରକ ଅର୍ଦ୍ଧଶତକ ପାରି ଖେଳିବେ ବୋଲି ଭାବୁଛନ୍ତି କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏଥିସହିତ ଭାରତୀୟ ଦଳର କେଉଁ ବ୍ୟାଟ୍ସମ୍ୟାନ୍ ଆପଣଙ୍କ ଫେଭରେଟ୍ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।